I don't remember. I don't remember ମାନେ ମୋର ମନେ ନାହିଁ। ମୋର ମନେ ନାହିଁ। I forget. I forget ମାନେ ମୁଁ ଭୁଲି ଯାଇଛି। ମୁଁ ଭୁଲି ଯାଇଛି। Give me. Give me ମାନେ ମୋତେ ଦିଅ। ମୋତେ ଦିଅ। No problem ମାନେ କିଛି କଥା ନାହିଁ। No problem ମାନେ କିଛି କଥା ନାହିଁ। Let's go ମାନେ ଚାଲ ଘରକୁ ଯିବା। Let's go ମାନେ ଚାଲ ଘରକୁ ଯିବା। Speak loudly ମାନେ ଜୋରରେ କୁହ। Speak loudly ମାନେ ଜୋରରେ କୁହ। Speak slowly ମାନେ ଧୀରେ କୁହ। Speak slowly ମାନେ ଧୀରେ କୁହ। At any cost ମାନେ ଯାହା ବି ହେଉ। At any cost ମାନେ ଯାହା ବି ହେଉ। Say something ମାନେ କିଛି କୁହ। Say something ମାନେ କିଛି କୁହ। What to say ମାନେ କ'ଣ କହିବି। What to say ମାନେ କ'ଣ କହିବି। Let me speak ମାନେ ମୋତେ କହିବାକୁ ଦିଅ। Let me speak ମାନେ ମୋତେ କହିବାକୁ ଦିଅ। ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।